ବାତ୍ୟାର ଯେହେତୁ ଆମେ କାଲିଠାରୁ ସବୁ ଇନଫର୍ମେସନ ଆମେ ଆସିଗଲା ଆମର ଡିଷ୍ଟ୍ରିକ୍ଟରେ ଯେତେ ବି ସାଇକ୍ଲୋନ୍ ସେଣ୍ଟର ଅଛି ଅଲମୋଷ୍ଟ 140 ସାଇକ୍ଲୋନ୍ ସେଣ୍ଟର ଅର୍ ତାଠାରୁ ଯେଉଁ ବାକି ଯେଉଁ ଆଡିସନାଲ ସେଣ୍ଟର ଅଛନ୍ତି ସ୍କୁଲ ଗୁଡ଼ା ଅଛନ୍ତି ସବୁ ଆମେ ଅଲରେଡି ରେଡି ରଖିବା ପାଇଁ ସବୁ ବିଡ଼ିଓ ତହସିଲଦାର ମାନଙ୍କୁ ଅଲରେଡି ଇନଷ୍ଟ୍ରକ୍ସନ୍ ଦିଆସାରିଛି। ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ବେସିକ୍ ଆମର ଆମ୍ୟୁନିଟିଜ୍ ଦରକାର ଅଛି ଟଏଲେଟ୍ ହୁଅନ୍ତୁ ଡ୍ରିଙ୍କିଂ ୱାଟର ହୁଅନ୍ତୁ ଡ୍ରାଏ ଫୁଡ୍ ରହନ୍ତୁ ଇଏ ସବୁ ପାଇଁ ଅଲରେଡି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମ ପାଖରେ ଓଡ୍ରାଫ୍ ଟିମ୍ ବି ଅଛି ଅର୍ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ବି ଅଛି ସେ ଛାଡ଼ିଲା ଯଦି ବେଶୀ ବର୍ଷାର ପ୍ରେଡିକ୍ସନ୍ ଆସିଲା ଆମେ ଏକ୍ସଟ୍ରା ଓଡ୍ରାଫ୍ ଟିମ୍ ବି ଆମେ ଷ୍ଟେଟ୍ ତରଫରୁ ମାଗିଦେବୁ ଫାୟାର୍ ଡିପାର୍ଟମେଣ୍ଟ ବି ଆମକୁ ଏକ୍ସଟ୍ରା ଟିମ୍ ଦେଉଛି। ସୋ ଆଜ୍ ଅଫ୍ ନାଉ ଯେଉଁ କି ଆମର ଗଭର୍ଣ୍ଣମେଣ୍ଟର ଏସ୍ଓପି ରହୁଛି ଜିରୋ କ୍ୟାଜୁଆଲିଟିଜ୍ ପାଇଁ ସେହି ହିସାବରେ ସବୁ ଅଫିସରକୁ ଇନଭଲ୍ଭ କରାଯାଇଛି। ସବୁ ଆମର ଯେତିକି ଅଫେକ୍ଟ ବ୍ଲକ୍ ହେବାର ଚାନ୍ସ ଅଛି ସେ ବ୍ଲକ୍ ପାଇଁ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟରରୁ ଗୋଟେ ଗୋଟେ ନୋଡାଲ୍ ଅଫିସରକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ସେ ନୋଡାଲ ଅଫିସର ଯାଇକି ଗ୍ରାଉଣ୍ଡରେ ସବୁ ଦେଖିବ ରିପୋର୍ଟିଂ କରିବ। ସୋ ଆମର ଯେଉଁ ସବୁ ଟାଇମ୍ରେ ଇଏ ରହୁଛି ପ୍ରିପାରେସନ୍ ରହୁଛି ସେହି ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପୁରା ରେଡି ଅଛି ଟୁ ଫେସ୍ ଏନି ସିଚୁଏସନ୍ ପୋଷ୍ଟ ସାଇକ୍ଲୋନ୍। ଏବେ ଯେଉଁ IMD ଯେଉଁ ପ୍ରେଡିକ୍ସନ୍ ଅଛି ଏବେ କୋଉଠି ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ ହେବ ସେଟା ଏବେ ଟିକେ ଅନ୍କ୍ଲିୟର୍ ଅଛି, ବଟ୍ ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମକୁ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି କି ଜିରୋ କ୍ୟାଜୁଆଲିଟିଜ୍ ରହିବ ଅର୍ ଲୋକମାନେ ଯେଉଁଠି ବି ସିଫ୍ଟ ହେବେ କିଛି ଅସୁବିଧା ହେବା କଥା ନୁହେଁ। ସେହି ହିସାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପ୍ରିପାରେସନ୍ ଆରମ୍ଭ କରିଛି। IMD ଯେଉଁ ପ୍ରେଡିକ୍ସନ୍ ଆସିଛି ସେ ହିସାବରେ ବାଲେଶ୍ୱରରେ ଆଜ୍ ଅନ୍ ନାଉ ରେଡ୍ ଆଲର୍ଟ ମାନେ ବର୍ଷାର ରେଡ୍ ପାଇଁ ଅଛି। ତ ସେହି ହିସାବରେ ଆମେ ସମସ୍ତଙ୍କୁ ଅଲରେଡି ଇନ୍ଷ୍ଟ୍ରକ୍ସନ୍ ଦେଇଦେଇଛୁ ଅର୍ ଆମର ବାକି ସବୁ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି RWSS ଅଛନ୍ତି ଇଲେକ୍ଟ୍ରିସିଟି ଅଛନ୍ତି ସମସ୍ତଙ୍କର ଟିମ୍ ମୋବିଲାଇଜେସନ୍ ଅଲରେଡି ଆରମ୍ଭ ହୋଇଗଲା। ତାପରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଲ୍ଥ ତରଫରୁ ବି CSC PSCକୁ ଟିମ୍ ମୋବିଲାଇଜେସନ୍ ଆରମ୍ଭ ହୋଇଯାଇଛି ଅର୍ ଇଏ ସମୟରେ ବର୍ଷା ଟାଇମ୍ରେ ସ୍ନେକ୍ ବାଇଟ୍ ଇଏ ସବୁ ଜିନିଷର ବହୁତ ଚାନ୍ସ ରହୁଛି। ତ ସେଠି ନେଇକି ଆଣ୍ଟିଭେନମ୍ କେମିତି CSC PSC ଲେଭେଲ ପର୍ଯ୍ୟନ୍ତ ଯିବ ସୋ ଦାଟ୍ ଇଟ୍ ୱିଲ୍ ଟେକ୍ ମିନିମମ୍ ଟାଇମ୍ ଟୁ ଆଡମିନିଷ୍ଟର ଦ ଡୋଜ୍। ସୋ ହିସାବରେ ଆମର ପ୍ରିପାରେସନ୍ ହୋଇଛି। ପାଖାପାଖି ଇଏ ଟାଇମ୍ ଭିତରେ ଆରାଉଣ୍ଡ 850 ଲେଡିଜ୍ ଆମର ପ୍ରେଗନେଣ୍ଟ ମା ମାନେ ଅଛନ୍ତି ତାଙ୍କୁ ସିଫ୍ଟିଂ ପାଇଁ ବି ଅଲରେଡି ପ୍ଲାନିଂ ହୋଇଯାଇଛି। ଦେଖନ୍ତୁ ଏବେ ବେଶୀ ବର୍ଷା ଯଦି ହେଲା ଆମର ଲୋ ଲାଇନ୍ରେ ବାଲିଆପାଳ ଭୋଗରା ଏରିଆ ଅଛନ୍ତି ସୋର ବ୍ଲକ ଅଛନ୍ତି ଇଏ ସବୁ ଜାଗାରେ ବି ହେବାର ଚାନ୍ସ ଅଛି। ତ ଯେ ହିସାବରେ ବର୍ଷା ହେବ ସେ ହିସାବରେ ନେଇକି ଇଭାକୁଏସନ୍ ପ୍ଲାନ୍ର ବି ରେଡିନେସ୍ ଆମେ କରିକି ରଖିଛୁ। ଆମର ତ ସମସ୍ତଙ୍କୁ ଅନୁରୋଧ ରହିବ କି ସାଇକ୍ଲୋନ୍ ସମୟରେ କେମିତି ଇଚ୍ ଲାଇଫ୍ ଇଜ୍ ପ୍ରେସିୟସ୍ ତ ସବୁ ସମୟରେ ଇଭାକୁଏସନ୍ ଟାଇମ୍ରେ ବି ଆମେ ପୁଲିସର ବି ମଦତ ନେବୁ ଆର୍ ଆମର ଏନ୍ଜିଓ ମାନେ ଅଛନ୍ତି ଭଲ୍ୟୁଣ୍ଟିୟର୍ ମାନେ ଅଛନ୍ତି ତାଙ୍କୁ ନେଇକି ଯେଉଁଠି ଆମର ଡେଞ୍ଜର ମାର୍କ ହେବାର ଚାନ୍ସ ଅଛି ସେଠି ଆମେ ନିଶ୍ଚୟ ସମସ୍ତଙ୍କୁ ଇଭାକୁଏସନ୍ କରିବୁ। ଆମର ଲୋକାଲ ଯେଉଁ ବିଡ଼ିଓ ତହସିଲଦାର ସେ ମଧ୍ୟ ତ ଅଛନ୍ତି ହିଁ, ବଟ୍ ଆମର ଯେଉଁ ଦୁଇଟା ସବ୍ କଲେକ୍ଟର ଅଛନ୍ତି ତାଙ୍କୁ ବି ଆମେ ଚାର୍ ଦେଇଛୁ ସେ କାଲି ଯାଇକି ସବୁ ଜାଗାରେ ଘୁରିବେ। CDO ଅଛନ୍ତି ADM ଅଛନ୍ତି ତାଙ୍କୁ ବି ଦାୟିତ୍ୱ ଦିଆଯାଇଛି ଅର୍ ହେଡ୍କ୍ୱାର୍ଟରରେ ଯେଉଁ ବି ଆମର ଡେପୁଟି କଲେକ୍ଟର ଆସିଷ୍ଟାଣ୍ଟ କଲେକ୍ଟର ମାନେ ଅଛନ୍ତି ତାଙ୍କୁ ବି ଗୋଟେ ଅର୍ଡର ଆମେ ବାହାର କରିଛୁ ସେ ଗୋଟେ ଗୋଟେ ବ୍ଲକର ଦାୟିତ୍ୱରେ ଅଛନ୍ତି ସେ ସେଠି ଯାଇକି ବିଡ଼ିଓ ତହସିଲଦାରଙ୍କୁ ଏକ୍ସଟ୍ରା ହେଲ୍ପ ପାଇଁ ସେ ମଦତ କରିବେ। ଅଲରେଡି ଆମର ଫିସିଂ ଏରିଆରେ ଅଲରେଡି ଆରମ୍ଭ ହୋଇଯାଇଛି, ବାକି ଏରିଆରେ ବି ହେବ ଅର୍ ଆମର ଡିଷ୍ଟ୍ରିକ୍ଟର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେଟା ଆକ୍ଟିଭ ଅଲରେଡି ଅଛି ଅର୍ ବାକି ଡିପାର୍ଟମେଣ୍ଟ ବି ତାଙ୍କର କଣ୍ଟ୍ରୋଲ ରୁମ୍ କରିସାରିଛନ୍ତି। ସୋ ଯେଉଁ ହିସାବରେ ଫୋନ୍ ଆସିବ ଆମେ ଇମିଡିଏଟଲି ରିସ୍ପଣ୍ଡ ଦେବୁ ଅର୍ ଆମର ପ୍ରୟାସ ରହିବ କି ଯଦି ବାତ୍ୟା ସମୟରେ କୋଠି ରୋଡ୍ ଡ୍ୟାମେଜ୍ ହେଲା ଗଛ ପଡ଼ିଗଲା ଇମିଡିଏଟଲି ରିଷ୍ଟୋରେସନ୍ କେମିତି ହେବ ସେ ହିସାବରେ ଜିଲ୍ଲା ପ୍ରଶାସନର ଚେଷ୍ଟା ଚାଲିଛି। ଯେହେତୁ କାଲି ହିଁ ଆମକୁ ଇନଫର୍ମେସନ୍ ଆସିଥିଲା ଆମେ କାଲି ହିଁ ସବୁ ମେଜର ଯେଉଁ ଫିସିଂ ଜେଟିଜ୍ ଅଛି ବୋଟ୍ ଫିସିଂ ହାର୍ବର ଅଛି ତାଙ୍କ ସାଙ୍ଗେ କଥା ହୋଇଯାଇଛୁ। ଆଜ୍ ଅନ୍ ଟୁଡେ ବାଲେଶ୍ୱରରେ ଗୋଟେ ବି ଡଙ୍ଗା ସମୁଦ୍ର ଭିତରେ ନାହିଁ। ତ ଦ୍ୟାଟ୍ ପ୍ରୋବାବିଲିଟି ସମସ୍ତଙ୍କୁ ଆମେ ଏବେ ସମସ୍ତେ ଅଲରେଡି ସେଫ୍ରି ରିଟର୍ନ ହୋଇଯାଇଛନ୍ତି।